ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସୁଭଦ୍ରା ଯୋଜନାର ବେନିଫିସିଆରୀ ଲିଷ୍ଟ ଆଉ ରିଜେକ୍ଟ ଲିଷ୍ଟ ଆସିଗଲା। କେଉଁମାନେ ଟଙ୍କା ପାଇଛନ୍ତି ଆଉ କେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ମାନେ କଟିଯାଇଛି ନା, ପୁରା ଫୁଲ୍ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। କେଉଁଥିପାଇଁ କଟିଛି ଆଉ କେଉଁ କାରଣ ପାଇଁ କଟିଛି, ପୁରା ଫୁଲ୍ ଡିଟେଲ୍ସ ଜାଣିବା। ଆଉ କେଉଁମାନେ ସବୁ ଟଙ୍କା ପାଇଛନ୍ତି, ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓ ଦେଖିବା। ପ୍ଲିଜ୍ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ମୋବାଇଲ ଡିସପ୍ଲେକୁ ପଳେଇ ଆସିଲି। ଏବେ ବର୍ତ୍ତମାନ କ୍ରୋମ୍ରେ ସର୍ଚ୍ଚ କରିବା ସୁଭଦ୍ରା ପୋର୍ଟାଲ, ସୁଭଦ୍ରା ଯୋଜନା ପୋର୍ଟାଲ ସର୍ଚ୍ଚ କରିବା। ପ୍ରଥମ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ତାପରେ ସ୍କ୍ରୋଲ୍ ଡାଉନ୍ କରିବା ତଳକୁ। ଏଇଠି ବର୍ତ୍ତମାନ ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ, ତାରି ଉପରେ କ୍ଲିକ୍ କରିବା। ଏଇଠି ବର୍ତ୍ତମାନ ପଳେଇ ଆସିବ। ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବ। ମୁଁ ବର୍ତ୍ତମାନ ସିଲେକ୍ଟ କରିଦେଉଛି। ତାପରେ ଆପଣ ବ୍ଲକ୍ ସିଲେକ୍ଟ କରିଦେବେ। ବ୍ଲକ୍ ସିଲେକ୍ଟ କରିଦେବେ, ତାପରେ ଆପଣ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିଦେବେ। ମୁଁ ବର୍ତ୍ତମାନ ସିଲେକ୍ଟ କରିଦେଲି। ତାପରେ ଭ୍ୟୁ ଅପସନ୍ ଉପରେ କ୍ଲିକ୍ କରିବେ, ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ବର୍ତ୍ତମାନ ଆପ୍ରୁଭ୍ ଲିଷ୍ଟ, ତା ସେପଟକୁ ରିଜେକ୍ଟ ଲିଷ୍ଟ ପଳେଇଯାଇଛି। ବର୍ତ୍ତମାନ ଆମେ ଆପ୍ରୁଭ୍ ଲିଷ୍ଟ ଦେଖିବା, କେଉଁମାନେ ସବୁ ଟଙ୍କା ପାଇଛନ୍ତି ଦେଖିବା। ବର୍ତ୍ତମାନ ତାର ଉପରେ କ୍ଲିକ୍ କରୁଛି। ବର୍ତ୍ତମାନ ପିଡିଏଫ୍ଟି ଓପନ୍ ହେଉଛି। ଦେଖନ୍ତୁ, ଆସିଗଲା ପିଡିଏଫ୍ଟି ଓପନ୍ ହେଇକି। ଏଇମାନେ ସବୁ ଟଙ୍କା ପାଇଛନ୍ତି। ଦେଖନ୍ତୁ, ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ବହୁତ ସାରା ଥିବ। ତ ଏଇମାନେ ସବୁ 100% ଟଙ୍କା ପାଇଛନ୍ତି। ଯଦି ଆପଣଙ୍କ ଭିତରୁ ନାଁ ଥିବ, ପାଇବେ। ବର୍ତ୍ତମାନ ସେକେଣ୍ଡକୁ ଯିବା, ରିଜେକ୍ଟ ଲିଷ୍ଟକୁ। ବର୍ତ୍ତମାନ ପିଡିଏଫ୍କୁ ଡାଉନଲୋଡ଼୍ କରିଦେବା। ତ ଓପନ୍ ହେଲା। ଦେଖନ୍ତୁ, ଏଇଠି ଆଇଛି ଇନଏଲିଜିବଲ୍ ରିଜନ୍ କୋଡ଼୍। ଏସବୁ କୋଡ଼୍ ଅଛି। ଦେଖନ୍ତୁ, 1 4 7 2 5 8 3 6 9, ଏସବୁ କୋଡ଼୍ ଅଛି, ରିଜନ୍ ଅଛି, କେଉଁଥିପାଇଁ ଆପଣଙ୍କର କଟିଯାଇଛି। ଫାର୍ଷ୍ଟରେ ଅଛି, ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏକରେ ଅଛି, ଦେଖନ୍ତୁ, ଆପଣଙ୍କ ନାଁ ଥିବ, ଆପଣଙ୍କ ଫାଦର ନାଁ କି ହଜବେଣ୍ଡ ନାଁ। ସିକ୍ସ, ସିକ୍ସର ହେଉଛି। ବର୍ତ୍ତମାନ ଏବେ ଉପରକୁ କରିବା, 6 ନମ୍ବରଟା ଦେଖିବା। ତ ଫ୍ରେଣ୍ଡ, 6 ନମ୍ବରଟା ଦେଇଛି କୋଡ଼୍, 6 କୋଡ଼୍ ଦେଇଛି। ଇଣ୍ଡିଭିଜୁଆଲ୍ ରିସିଭିଂ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା। ଆପଣ ସରକାରଙ୍କ ତରଫରୁ କଳାକାର ଯୋଜନା ପାଉଛନ୍ତି ଟଙ୍କା, ସେଥିପାଇଁ ଆପଣଙ୍କର କଟିଯାଇଛି, 6 ନମ୍ବର ଆଇଛି। ତ ଫ୍ରେଣ୍ଡସ୍, ଏସବୁ ଥିଲା ଆପଣଙ୍କର ପୁରା ଫୁଲ୍ ଡିଟେଲ୍ସ। ଦେଖନ୍ତୁ, ସବୁ ଅଛି। ଏକରେ ଅଛି ଯେମିତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଇନ୍ ଫ୍ୟାମିଲି। ଆପଣଙ୍କ ଫ୍ୟାମିଲିରେ କିଏ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ଯଦି 1 ନମ୍ବର ଥିବ କୋଡ଼୍, ତାହେଲେ ସେଇଥିପାଇଁ କଟିଥିବ। ଯଦି ଆପଣଙ୍କର 2 ନମ୍ବର ଆଇଥିବ ଗଭର୍ଣ୍ଣମେଣ୍ଟ ପେନ୍ସନ୍ ଇନ୍ ଫ୍ୟାମିଲି, ଆପଣଙ୍କ ଫ୍ୟାମିଲିରେ ଯିଏ ଗଭର୍ଣ୍ଣମେଣ୍ଟ ଜବ୍ କରିଥିବେ, ତାଙ୍କର ପେନ୍ସନ୍ ମିଳୁଥିବ ସରକାର ତରଫରୁ, ସେଥିପାଇଁ ବି ଆପଣଙ୍କ କଟିଯାଇଥିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଫେରେ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା।